माँ बापाଙ୍କ ଠାରୁ ପୁଅକୁ ଛଡାଇ ପାରିବନି ସ୍ତ୍ରୀ, ଜରାଶ୍ରମର ବାଟ ଦେଖିବାକୁ ପଡ଼ିବନି ବୃଦ୍ଧ ପିତାମାତାଙ୍କୁ। ବିବାହ ପରେ ତଥାକଥିତ ସ୍ୱାଧୀନତା ପାଇଁ ମା ବାପାଙ୍କୁ ପର କରିବାକୁ ପଛାଉ ନାହାନ୍ତି ଅନ୍ତଫାଡ଼ି ଜନ୍ମକଲା ପୁଅ ଆଉ ବୋହୂ। ଅନେକ କ୍ଷେତ୍ରରେ ବାପା ମାଆଙ୍କ ଠାରୁ ଅଲଗା ହେବାକୁ ସ୍ୱାମୀକୁ ବାଧ୍ୟ କରନ୍ତି ସ୍ତ୍ରୀ। ସ୍ୱାମୀ ବାରଣ କଲେ ଘରୋଇ ହିଂସାର ମାମଲା ଦାୟର କରି ସ୍ୱାମୀଙ୍କୁ ଆଇନ ଫାନ୍ଦରେ ଛନ୍ଦିବାର ଧମକ ଦିଅନ୍ତି ସ୍ତ୍ରୀ। ହେଲେ ଏବେ ବଦଳିଯିବ ଏହି କୁଚ୍ଛିତ ପ୍ରଥା। କୋଲକାତା ହାଇକୋର୍ଟଙ୍କ ଏକ ରାୟ ଏଭଳି କୁମାନସିକତା ରଖୁଥିବା ସ୍ତ୍ରୀଙ୍କ ପାଇଁ ଶକ୍ତ ଚାପୁଡ଼ା। ମା ବାପାଙ୍କ ଠାରୁ ଅଲଗା ହେବାକୁ ସ୍ତ୍ରୀ ବାଧ୍ୟ କଲେ ସ୍ୱାମୀ ଦେଇପାରିବେ ଛାଡ଼ପତ୍ର। 2001 ମସିହାରେ ବିବାହ କରିଥିଲେ, 2022 ପର୍ଯ୍ୟନ୍ତ ତାଙ୍କର ଯେଉଁ ଟୋଟାଲ ୟଙ୍ଗ ଏଜ୍ଟା, ତାଙ୍କର ସମସ୍ତ ୟଙ୍ଗ ଏଜ୍ଟା ତାଙ୍କର କୋର୍ଟ କଚେରୀ ଏସବୁ ଜିନିଷରେ ବିତିଗଲା, ତାଙ୍କ ଲାଇଫ୍ରେ ରହିଲା କ'ଣ? ଆପଣ ଯଦି ପୁଣି ପୁନର୍ଭାବରେ ଯେଉଁ ଜଜ୍ମେଣ୍ଟଟାକୁ ଦେଖିବେ, ଯଦି ଗୋଟିଏ ପଟରେ ସେଟାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ କହିବେ, ଅନ୍ୟପଟରେ ଏଇଟା ହେଉଛି ଗୋଟେ ପୁରୁଷ ନିର୍ଯାତନା କେଉଁଭଳି ଭାବରେ ଭାରତବର୍ଷରେ ଚାଲିଛି, ଏଇଟା ତା'ର ଗୋଟେ ସ୍ୱତନ୍ତ୍ର ଭାବରେ ନଗ୍ନ ନମୁନା ବୋଲି ମୁଁ କହିବି। 2009 ମସିହାରେ ପଶ୍ଚିମ ମେଦିନପୁରରେ ପ୍ରଶାନ୍ତ କୁମାର ମଣ୍ଡଳ ପତ୍ନୀଙ୍କ ଦ୍ୱାରା ଅତ୍ୟାଚାରର ଶିକାର ହେବା ପରେ ପଶ୍ଚିମ ମେଦିନପୁର ଏକ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ଏବଂ ତାଙ୍କୁ ଛାଡ଼ପତ୍ର ମିଳିଥିଲା। ହେଲେ ଫ୍ୟାମିଲି କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ପ୍ରଶାନ୍ତଙ୍କ ସ୍ତ୍ରୀ ଝରଣା। କୋଲକାତା ହାଇକୋର୍ଟର ଦୁଇଜଣିଆ ଡିଭିଜନ ବେଞ୍ଚ ଫ୍ୟାମିଲି କୋର୍ଟର ରାୟକୁ ବଳବତ୍ତର ରଖିବା ସହ ମା ବାପାଙ୍କ ଠାରୁ ଅଲଗା ହେବାକୁ ସ୍ତ୍ରୀ ବାଧ୍ୟ କଲେ ସ୍ୱାମୀ ଛାଡ଼ପତ୍ର ଦେଇପାରିବେ ବୋଲି ରାୟ ଶୁଣାଇଛନ୍ତି। ସ୍ତ୍ରୀ ତାର ହଜବ୍ୟାଣ୍ଡକୁ ବାଧ୍ୟ କରେ ବାପ ମାଆଠୁ ସେପାରେଟ୍ ହୋଇ ରହିବା ପାଇଁ ବା ସହାବସ୍ଥାନ କରିବା ପାଇଁ। ସେ କ୍ଷେତ୍ରରେ ଯଦି ହଜବ୍ୟାଣ୍ଡ ଅନୁଭବ କରେ, ହଜବ୍ୟାଣ୍ଡର ଦାୟିତ୍ୱ ହେଉଛି ନିଜର ପିତାମାତାଙ୍କୁ ସୁରକ୍ଷା ଦେବା, ନିଜ ପିତାମାତାଙ୍କ ସେବା କରିବା, ଏବଂ ଏ ମର୍ମରେ ଯଦି କୌଣସି ବ୍ୟାଘାତ ସୃଷ୍ଟି କରାଯାଏ ବା ୱାଇଫ୍ କମ୍ପେଲ୍ କରେ ହଜବ୍ୟାଣ୍ଡକୁ ବାପା ମାଆକୁ ବାହାର କରିବା ପାଇଁ, ଏ କ୍ଷେତ୍ରରେ ମେଣ୍ଟାଲ କ୍ରୁଏଲିଟିକୁ ଆଡ୍ କରି ହଜବ୍ୟାଣ୍ଡ ଡାଇଭର୍ସ କେସ୍ ଫାଇଲ୍ କରିପାରିବେ ଏବଂ ଏହି ମର୍ମରେ ମାନ୍ୟବର ଡିଭିଜନ ବେଞ୍ଚ କାଲକାଟା ହାଇକୋର୍ଟର ଜଜମେଣ୍ଟ ପାସ୍ କରିଛନ୍ତି। ସ୍ତ୍ରୀଙ୍କୁ ସଶକ୍ତ କରିବା ପାଇଁ ପ୍ରଣୟନ ହୋଇଥିବା ଆଇନର ଦୁରୁପଯୋଗ କରିଥାନ୍ତି କେତେକ ମହିଳା, ଯାହାଫଳରେ ବିନା ଭୁଲରେ ବି ଅନେକ କିଛି ସହିଥାନ୍ତି ପୁରୁଷ। ହେଲେ ଏଭଳି ରାୟ ପରେ ଏହି ପ୍ରଥାରେ କିଛି ପରିବର୍ତ୍ତନ ହେବାର ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।